ଆଜି ଆଇରନ୍ କରିଦେଇଛନ୍ତି, ସୋୟାବିନ୍ ମୁଁ ଟିକେ ପାଣିରେ ଗରମ ପାଣି ଦେଇଦେଇଛି, ଟିକେ ଲୁଣ ଦେଇଦେଇଛି, ଭାଙ୍ଗିକି ଆଜି ତରକାରୀ କରିବା। ସୋୟାବିନ୍ ତରକାରୀ, ସୋୟାବିନ୍ ଭାଜିଲା ବେଳକୁ ବି ତାହେଲେ ଟିକେ ଦେଇଦେବେ। ହଳଦୀ ହଳଦୀ କାଶ୍ମୀର ଦେଇଥିଲି ପାଉଡ଼ର ଯେଉଁଟା ଦେଇକି ଆଗମନ ଦେଇକି ଭାଜିଦେଲେ ତା'ର କଲଟା ଭଲ ଦେଖନ୍ତୁ ଚାରିଆଡ଼େ ଭାଜି ହୋଇଗଲାଣି। ମୁଁ କଡ଼େଇରେ ତେଲ ଦେଇଦେଇଛି, ଟିକେ ଲୁଣ ଦେଇଛି, ଏବେ ଆମେ ଏଥିରେ କଞ୍ଚାମରିଚ ଆଉ ପିଆଜକୁ ଭାଜିଦେବା। ରାଗ ଆପଣଙ୍କୁ ଅନୁସାରେ ଦେଖି କରିବି, ମୁଁ କଞ୍ଚା ମରିଚ ଦେଇଛି, ଆପଣ ମରିଚ ଗୁଣ୍ଡ ବି ଦେଇପାରିବେ। ଏଥିରେ ଦେଖନ୍ତୁ ମୁଁ ଗୋଲମରିଚ ଲୁଣ ଦେଇଛି ଆଉ ଡାଲଚିନି ଲୁଣ ଦେଇଛି। ଏଥିରେ ଦେଖନ୍ତୁ ଏଥିରେ ଆମେ ଟମାଟୋ ଚିନି ରଖିବା, ଆମେ ଚିହ୍ନିକି ରଖିଛୁ ପାଣି। ଦେଖନ୍ତୁ ମୁଁ ଘାଣ୍ଟି ଟିକେ ଭାଜି ଦେଇଥିଲି, ଆମେ ଘରେ ତରକାରୀଟା ଟିକେ କରିଥିଲି, ଏବେ ଆମେ ଆଳୁଟା ଖୋଲିଥିଲା ଆଳୁକୁ ବହୁତ ଶୁଖିଯାଇଛି। ଅଳ୍ପ କିଛି ପାଣି ଦେଇକି ଇଏ କରିଦେବା, ଫୁଟେଇ ଦେଇକି କରିଦେବା। ସୋୟାବିନ୍ ତରକାରୀ ପୁରା ରେଡି ଆଉ ସୋୟାବିନ୍ ଚଟଣି। ଗ୍ୟାସ୍କୁ ବନ୍ଦ କରିଦେଉଛି। ନନ୍ଭେଜ୍ ନନ୍ଭେଜ୍ ନ ଖାଇବାଙ୍କ ପାଇଁ ଲୋକମାନଙ୍କ ପାଇଁ ଏଇଟା ଗୋଟେ ସୋୟାବିନ୍ ଅପ୍ସନ୍, ସୋୟାବିନ୍ ଥ୍ୟାଙ୍କ ୟୁ।